ବାବା ନମସ୍କାର। ମୁଁ ମହିଳା ଜୀବିକା ସୁରକ୍ଷା ମଞ୍ଚ ନୟାଗଡ଼ ଜିଲ୍ଲା ସ୍ତର ଲୋକ ସଂଗଠନ ତରଫରୁ ଆସିଥିଲି। ମୁଁ କୁନାକାନ୍ତ ଆସିଥିଲି। ତ ଆପଣଙ୍କ ଗାଁର ରାସ୍ତାରେ ଆମେ ଆସିଲୁ। ଏଇ ରାସ୍ତାଟା ବହୁତ କଦର୍ଯ୍ୟ ହେଇଛି, ପାଣି କାଦୁଅ ଆସୁଛି। ତ ଆପଣଙ୍କର କେଉଁ ଗାଁ? ଆମର ବନ୍ଧସାହି, ନୂଆ ଗାଁ। ନୂଆ ଗାଁ। ଆପଣଙ୍କ ନାଁଟା? ଆମ ନାଁ ପାଣୁଚରଣ ସାହୁ। ହଁ, କୁଆଡ଼େ ଯାଇଥିଲେ? ବିଲକୁ। ବିଲକୁ ଯାଇଥିଲେ। ଆଚ୍ଛା, ଏଇଟା ନୂଆ ଗାଁଠୁ କେଉଁ ପର୍ଯ୍ୟନ୍ତ ଯାଇଛି ରାସ୍ତା? ହଁ, ନୂଆ ଗାଁଠୁ କାଣି ପୋଖରୀ। କାଣି ପୋଖରୀ ଯାଇଛି। ଏମିତି ସବୁ କଦର୍ଯ୍ୟ। ମୁଁ କହିବା କଥା, ଏଇ ରାସ୍ତା ସମ୍ପର୍କରେ ସରକାରଙ୍କୁ କେବେ ଜଣେଇଛନ୍ତି? କେତେ ଜଣ ହେଲାଣି। ସେ ସରପଞ୍ଚ ଯେମିତି, ସେ ସଭ୍ୟ ସେମିତି, ସେ ସବୁ ସେମିତି ଆଉ। କେହି ଶୁଣୁନାହାନ୍ତି? ଶୁଣୁନାହାନ୍ତି। ଏଠି କେତେ ପରିବାର, କେତେ ଗାଁ ରହିଛି ସେପଟେ? ଓ ଅଛି, ଝିଞ୍ଜୁଗାଡ଼ିଆ ଅଛି, ଶିକରପଙ୍ଗା, ଗେଣ୍ଡେ ଗେଣ୍ଡା, ସିଆଡ଼େ ସବୁ ଅଛି। ବହୁତ ଲୋକ ଅଛନ୍ତି। ହଁ। ଶୁଣିଲେ ତ ଦର୍ଶକ ବନ୍ଧୁ, ବାପା ଆମ ସହିତ ଯୋଡ଼ି ହେଇଥିଲେ ଆଉ ସେ ତାଙ୍କର ଏଇ ରାସ୍ତା ସମସ୍ୟା ଉପରେ କହିଲେ। ତ ଅନେକ ଲୋକମାନେ ଅନେକ ସମସ୍ୟାରେ ପଡ଼ି ରହୁଛନ୍ତି। ଏମିତି ଆମେ କହିବା, ଯେମିତିକି ରୋଗ ଦୁଃଖ ବେଳେ ଲୋକମାନେ ଖଟିଆରେ ବୁହାଇକି ଯାଉଥିବାର କଥା ଏହି ସମୟରେ ସେ କହିଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଏବଂ ସ୍ଥାନୀୟ ବ୍ଲକ ଏବଂ ସରପଞ୍ଚକୁ ଆମ ସଂଗଠନ ତରଫରୁ ଆମେ ନିଶ୍ଚିତ ଭାବରେ ନିବେଦନ କରିବା, ଏଇ ରାସ୍ତା ଯୋଉଟାକି ନୂଆ ଗାଁ ଠାରୁ କାଣିପୋଖରୀ ପର୍ଯ୍ୟନ୍ତ ଯଦି ପକ୍କା ରାସ୍ତା କରାଯାଆନ୍ତା, ତାହେଲେ ଆଟଲିଷ୍ଟ ଲୋକମାନେ ଯିବା ଆସିବାରେ ସୁବିଧା ପାଆନ୍ତେ ଏବଂ ସ୍କୁଲକୁ ପିଲାମାନେ ଯିବା ଆସିବାରେ ମଧ୍ୟ ସୁବିଧା ପାଆନ୍ତେ। ରହିଲି, ନମସ୍କାର, ଜିନ୍ଦାବାଦ।